ଦିନରେ ସେଇଆ, ରାତିରେ ଜଣ ଫିଆ। ଅବିବାହିତା ମଥାରେ ସିନ୍ଦୁର, ହାତରେ ଶଙ୍ଖା କାଟିବନି। ପିନ୍ଧିକି ଆଜି ସେ ଆମର ଯୋଉ କହୁଛନ୍ତି ଆଜି ଆମେ ସିଲ୍ ଅଛି। ହାଏ ଦୋସ୍ତ, ମୁଁ ଓଡ଼ିଶା ଅଫିସିଆଲ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆପଣ ଭଲ ଥିବେ। ଆଜି ଶୁଣିବା, ଯେଉଁ ଦୁଇଟା ନାରୀ ଅଛନ୍ତି ଓଡ଼ିଶାରେ, ଦୁଇଟା ନାରୀ ଅଛନ୍ତି, ସେ ହେଲା ସାବିତ୍ରୀ। ସେ ସାବିତ୍ରୀ ଦୁଇ ଜଣ କିଏ, ଆସ ଦେଖିବା ସେ କ'ଣ କହୁଛନ୍ତି ସେ ସାବିତ୍ରୀ ଦୁଇ ଜଣ। ଦିନରେ ସେଇଆ, ରାତିରେ ଫିଆ। ଶାନ୍ତ। ନା, ଆଜି କାଟିବନି। ଆଜି ଆଜି ଆମର ଉପବାସ ରହିଛି ଆଜି ତ। ସିଲ୍ ଅଛି। କାଲି ପଖାଳକୁ ମାଛ ଭଜା। କାଲି ଖାଇବୁ। ମାନେ ଆମେ 4ଟା ରାତିରେ ଯୋଉ ଆରେ ପ୍ରୋଗ୍ରାମ ଅଣ୍ଡା ଭଜା ଖାଇଛି। ପ୍ରୋଗ୍ରାମ ସାରିକି 12ଟା ବେଳୁ ଫେରିଲୁ, ପଖାଳ ଜିତୁ ଭାଇ ଖାଇକି। ରାତି 12 ପରେ ତ ହେଇଯିବ। କଣ ଆମେ ଚାଇନିଜ ଲୋକ ନୁହଁ, ଆମର ଚାଇନିଜ ପସନ୍ଦ ନୁହେଁ, ଆମର ଇଣ୍ଡିଆନ ପସନ୍ଦ। ସେଥିପାଇଁ ଆମେ କରିଛୁ। ଆଉ କି ବାହାରେ ଅଛନ୍ତି। ସତରେ ମୁଁ ଆଜି ଗୋଟେ ବୋଉ ଭଳିଆ ଦେଖା ହଉଛି ନା? ହଁ, ମତେ ଟିକେ। ଓଡିଶା ଅନେକ ଅଗଣିତ ଓଡିଶାର ଟୋକା ଆଉ ମାନେ ଓଡିଶାର ଘଇତା ମାନଙ୍କୁ ମୋର ଏଇଠୁ ପ୍ରଣାମ ଜଣାଉଛି। ଏମିତି ନିଶା ମହାରଣାକୁ ବହୁତ ସାରା ଭଲ ପାଇବା ଦିଅ ଆଉ ନିଶା ମହାରଣା ଏମିତି ସାରା ଜୀବନ ଆପଣଙ୍କୁ ଦେଖାଉଥାଉ ଆଉ ଏନ୍ଜୟ କରୁଥାଉ ଆଉ ଏଣ୍ଟରଟେନମେଣ୍ଟ ବି ହଉଥାଉ। ଆଉ ସାବିତ୍ରୀରେ ତୁମକୁ ମୋ ରାଣ ଏମିତି ତୁମକୁ ତମ ତଳ ରାଣ ମତେ ଏମିତି ଭଲ ପାଉଥାଉ ଆଉ ଗୋଟେ ବୋଲି ସାବିତ୍ରୀ ମୁଁ ପ୍ଲିଜ ଲାଜରେ ଖାଇକି ମରିଯିବି। ଶୋଇବ, ଖାଇକି ଶୋଇବ, ଆମ ପାଇଁ ଉପବାସ କରିବନି। ଏ ବାପା। ପାଖାପାଖି। ଏଇଠି ଠାକୁର ଆମେ ପୂଜା କରୁଛୁ ସାବିତ୍ରୀ। ହଁ, ଏଇଠି ତୁ ସେଇଠି ନମସ୍କାର ହଉ, ମୁଁ ଏଇଠି ନମସ୍କାର ହେବି। ମୋ ତଳୁ ହେଲି ଉପରକୁ। କାହାର? ଯେତେକ ଟୋକା, ବୁଢା ହଡା ସମସ୍ତେ ଥିବେ, ବୁଢା ବୁଢା ନାଇଁ। ସମସ୍ତଙ୍କର- ଯେତେ ଟୋକା ନା ଭାଉଜ ମୋର ଦି ଆରେ ଭାଇ, ସବୁ ବୁଢା ହେଲେ ବି ସେମାନେ ତ କରୁଛନ୍ତି ନା ନାଇଁ? ସେମାନଙ୍କର କିଛି ନାହିଁ ନା କଣ? ବୁଢାଇ କରୁଛନ୍ତି ଆଜିକାଲି। ହଁ, ତମେ ବା କାଲି ଗୋଟେ କହୁଥିଲ ବୁଢୀ ଗୋଟେ କିଣିବା। କାଲି ପ୍ରୋଗ୍ରାମ ଯାଇଥିଲେ, ମୁଁ ଲାଇନରେ ଥିଲି, କଣ ଗୋଟେ ବୁଢୀ କଣ କଣ ଷ୍ଟୋରିଟା? ତା ବୁଢୀଟା ତା ବୁଢାକୁ ଟାଣି ଟାଣି ନେଇଗଲା। ଏ ଚାଲ, ସେ ଏମିତି ପିନ୍ଧିଛି। ଆରେ ଚାଲ, ସେ ଏମିତି ପିନ୍ଧିଛି। ହଉ, ଦେଖେଇ ଦେଇଛି। କାଇଁ ଛୋଡି ଛୋଡି ହଉଛ ତମେ? ମୁଁ କହିଲି, ବସ, ମୁଁ ଦେଖିବା ଲୋକ। ତମେ କଣ ଆଲେକ୍ସ ପୂର୍ବରୁ ଜାଣିନ ନିଶା ମହାରଣା ଯିବ ବୋଲି ସେ ଜାଗାକୁ କି ସାହୁ ସେ ଜାଣିକି ତ ଆଉଛନ୍ତି ନା, ଟିକେଟ କରୁଛନ୍ତି ଜାଣିକି ନା ଦେଖିବେ ବୋଲି। ସେ ଦେଖିବାକୁ ଆସୁଛନ୍ତି, ଆମେ ଦେଖଉଛୁ। ଏଥିରେ ଝଗଡା ଝାଟି କରିବାରେ କଣ ଅଛି? ଆଜି ସେ ଆଏ, ଏ ବାପା। ଲୋକମାନେ ସବୁ ଜାଗାରେ ସବୁ କିଛି ଦେଖିଛନ୍ତି, ମାନେ ଦେଖୁଛନ୍ତି ବି। ଗୋଟେ ଦିନ ନ ଦେଖିଲେ ସାବିତ୍ରୀରେ ତାଙ୍କର କଣ ତାଡି ହେଇଯିବ କି? ଏ, ସତ୍ୟବାନ। ଆମେ ବା ସତୀ ସାବିତ୍ରୀ ଗୋଟେ ଦିନ ବର୍ଷରେ ଥରେ ନବ। ଏଇ ଯୋଉ ରୂପ, ଏଇ ଯୋଉ ଜଲବା, ସତ୍ୟବାନ ସବୁ ମାନେ ସେତେବେଳେ କଣ ୟାକୁ ଆକୁ ଦେଖିକି ଇମ୍ପ୍ରେସ ହୁଅନ୍ତି, କିନ୍ତୁ ସେଇଟା ଦେଖିକି, ଶଙ୍କା ସିନ୍ଦୁର ଶାଢୀ ଦେଖିକି କାଶ ମୋର ହେଇଯାନ୍ତା କି। ଆରେ କାଶରେ ସ୍ୱାମୀ ରହିଯିବ। ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କ ପାଇଁ ଆଜି ସାବିତ୍ରୀ କରୁଥିବେ, କିନ୍ତୁ ସ୍ୱାମୀ ମାନେ ଆଉ କାହା ମାଇକିନା ପାଖରେ ଯାଇ ଜି ମରଉଥିବେ। ଏଇଟା ସତ କଥା। ବଡି ସ୍ମୃତି। ତାହେଲେ ଆଜି ସେଇ ସ୍ୱାମୀମାନଙ୍କ ପାଇଁ ଆପଣ ପଦେ। ପଦେ କୁହନ୍ତୁ। ପଦେ କହିବି, ଯୋଉମାନେ ନିଜ ସାବିତ୍ରୀରେ, ଯୋଉମାନେ ନିଜ ସ୍ତ୍ରୀ ମାନେ ବି ଯାଇକି ପରପୁରୁଷ ସହିତ ଚାରି ପାଞ୍ଚଟା ସହିତ ଗାଣ୍ଡି ମରୁଛନ୍ତି, ସାବିତ୍ରୀ ହଉ କି ଯୋଉଥିରେ ହଉ, ସେ ଯାହା ହଉ, ଏକ୍ସ ୱାଇ ଜେଡ୍, ପୁରୁଷ ମାନେ ଯୋଉ ଏଠି ସାବିତ୍ରୀ କରିକି ମାଇକିନା ପାଖରେ ଯାଇକି ଝାଡୁ ପାର ଖାଇକି ସେଠି ଗର୍ଲଫ୍ରେଣ୍ଡ ପାଖରେ ତୁ ମୋ ପାଇଁ ସାବିତ୍ରୀ କରି ଏଠି ମାଇକିନାକୁ ବ୍ଲକ୍ କରିଦେଇକି ଯାଇକି ସେଠି ତାକୁ ସପିଂ, ମାଇକିନାକୁ ଆରେ ଆସୁନ, ଆରେ ଆସୁନ। ଯାଉଛି ର, ଯାଉଛି, 10 ମିନିଟ୍ ଡେରି ହବ, ଯାଇକି ପହଞ୍ଚୁଛି। ହଉ ହଉ। ତେଣୁ କରିକି ସେମିତି ସେଇ ଯୋଉ ପୁରୁଷ ମାନଙ୍କୁ କହିବି ଆଉ ଓଡିଶାର ଟୋକା ମାନଙ୍କୁ କହିବି, ଗୋଟେ ମାତ୍ର ସାବିତ୍ରୀ ସିଏ ହଉଛି ନିଶା ମହାରଣା ଆଉ ଗୋଟେ ସାବିତ୍ରୀ ହଉଛି ସାହୁ ଭାଉ। କଥା, ଓଡ଼ିଶାରେ ଦୁଇଟି ନାରୀ ଅଛନ୍ତି, ଦୁଇଟା ନାରୀ ହେଲା ସାବିତ୍ରୀ ଦୁଇ ଜଣ ଅଛନ୍ତି, ନିଶା ମହାରଣା ଅର ସାହୁ ଭାଉଜ। ଏଇ ଦୁଇ ଜଣଙ୍କ ଛଡ଼ା ଆଉ କେହି ସତୀ ସାବିତ୍ରୀ କେହି ନାହାନ୍ତି। ଏଇ ଦୁଇ ଜଣ ହିଁ ସତୀ ସାବିତ୍ରୀ। ସେଇଟା ତା ଦିଅର ମାନଙ୍କ ପାଇଁ ଇଏ ସାବିତ୍ରୀ, ତା ଘଇତାକୁ ଛାଡ। ଘଇତା କାଇଁ? ତା ଦିଅର ମାନଙ୍କ ପାଇଁ ସେ ସାବିତ୍ରୀ। ମୋର ଓଡିଶାର ଯେତେ ଟୋକା ଅଛନ୍ତି, ଗୋଟେ ହଉଛି, ହଁ, ବିଭିନ୍ନ ଟାଇମରେ ସମସ୍ତେ କୁହନ୍ତି ରାଣ୍ଡି, ବେଧ, ବେସିଆ, ଏ ସବୁ କୁହନ୍ତି, ୟୁଜ କରନ୍ତି, ୱାର୍ଡ ୟୁଜ କରନ୍ତି, କିନ୍ତୁ ସେଇ କଥାକୁ ଶୁଣିକି ବି ଫିର ବି ଆଜି ଗୋଟେ ଅଭିଆଡି ଝିଅ ମଥାରେ ଶଙ୍ଖା, ଯୋଉ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧିକି ଯେତିକି ଜୋସରେ, ଯେତିକି ଦମ ରେ ଛାତିରେ ହାତ ବାଡେଇ କହିପାରୁଛି, ଓଡିଶାର ଯେତେ ଟୋକା ସବୁ ମୋ ଘଇତା, ଆଉ ଜାଣିବା ଦରକାର ସେ ନାରୀ ହଉଛି କଣ। ଆଉ ସବୁ ଡୁପ୍ଲିକେଟ ନାରୀ, ସେମାନଙ୍କର ଫମ୍ପା, ଏଡେ ଏଡେ ଫମ୍ପା। ହଉ ହଉ। ହଁ, ଅବଭିୟସଲି। କାହିଁକି ଓଡ଼ିଶାରେ ସମସ୍ତେ ତ ଘଇତା ନ ହେବେ? ସେ ଘଇତା ଭିତରୁ ଯିଏ ତ ଜନ୍ମ କରିଛି ତ ବାପା, ସିଏ ବି ତ ଘଇତା। ଓଡ଼ିଶା ସାରା ଘଇତା ମାନେ ସିଏ ବି ତ ଘଇତା ହେଇଥିବ ନା? ବା ନିଶା ମହାରଣା ବା, ମାନିବାକୁ ପଡ଼ିବ।